କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍କ ନବମ ପଢ଼ିବା। ଚାଲନ୍ତୁ ପ୍ରଥମେ ସ୍ୱରରେ ଗାୟନ କରିବା। ଜନ୍ମ କର୍ମ ଚ ମେ ବିଦ୍ୟା ମେବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍वा ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଭଗବାନ ନିଜର ଦିବ୍ୟ ଜନ୍ମ ଓ କର୍ମର ତତ୍ତ୍ୱ ଜାଣିବାର ଫଳ ବିଷୟରେ କହୁଛନ୍ତି। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ମୋର ଏପରି ଦିବ୍ୟ, ଅଲୌକିକ, ଅପ୍ରାକୃତିକ ଜନ୍ମ ଏବଂ କର୍ମକୁ ତତ୍ତ୍ୱତଃ, ଯଥାର୍ଥ ରୂପେ, ରହସ୍ୟ ସହିତ ଜାଣିପାରେ ଏବଂ ୟଃ ବେତ୍ତି ତତ୍ତ୍ୱତଃ, ସେ ଏହି ଶରୀରର ତ୍ୟାଗ କରିବା ପରେ ପୁନର୍ବାର ଜନ୍ମଗ୍ରହଣ କରେ ନାହିଁ, ବରଂ ସେ ମୋତେ ହିଁ ପ୍ରାପ୍ତ ହୁଏ। ଏହାର ଅର୍ଥ ହେଉଛି, ଯିଏ ବୁଝିପାରେ ଯେ ଭଗବାନଙ୍କର ଆବିର୍ଭାବ ଓ ତାଙ୍କର ସମସ୍ତ କାର୍ଯ୍ୟ ମାୟିକ ବନ୍ଧନରୁ ମୁକ୍ତ ଏବଂ କେବଳ ଲୋକ କଲ୍ୟାଣ ଓ ଧର୍ମ ସ୍ଥାପନା ପାଇଁ ଉଦ୍ଦିଷ୍ଟ, ସେହି ଜ୍ଞାନ ହିଁ ମୁକ୍ତିର କାରଣ ହୁଏ। ଏପରି ଜ୍ଞାନୀ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ଭଗବାନଙ୍କୁ ନିତ୍ୟ ଧାମକୁ ପ୍ରାପ୍ତ କରନ୍ତି।